ପିଲାମାନେ ପଞ୍ଚମ ଶ୍ରେଣୀର କାର୍ଯ୍ୟବର୍ଗ 4 କରିବା। ତ ଦେଖ ଶିକ୍ଷଣ କାର୍ଯ୍ୟ 1ଟିକୁ ପଢ଼ିବା। କ'ଣ କହିଛି, ଆସ ଗପଟିଏ ପଢ଼ିବା। ଗପଟି କ'ଣ ଅଛି ନା, ମୂଷା ରାଜାଙ୍କ ବାହାଘର ପାଇଁ କନ୍ୟା ଖୋଜା ଚାଲିଲା। କାହା ବାହାଘର ପାଇଁ? ମୂଷା ରାଜାଙ୍କ ବାହାଘର ପାଇଁ। ରାଜାଙ୍କ ଆଦେଶରେ ଦୂତମାନେ ଚାରିଦିଗକୁ ଗଲେ। ସେମାନେ ନଅରଟିଏ ଦେଖି ସେଠାକୁ ଯାଇ ପଚାରି ବୁଝିଲେ, ସେହି ରାଜ୍ୟର ମୂଷୀ ରାଜକନ୍ୟା ବହୁତ ସୁନ୍ଦରୀ, ଶିକ୍ଷିତା ଓ ବୁଦ୍ଧିମତୀ। ତେଣୁ ବାହାଘର ସ୍ଥିର ହୋଇଗଲା। ମୂଷା ରାଜା ଉପଯୁକ୍ତ ବେଶ ପକାଇ ବରଯାତ୍ରୀ ଦଳ ସହ ମୂଷୀ ରାଜକନ୍ୟାଙ୍କ ନଅରରେ ହାଜର ହେଲେ। ମନ୍ତ୍ରପାଠ କରିବାକୁ ଜଣେ ସନ୍ନ୍ୟାସୀ ତାଙ୍କ ଚେଲାମାନଙ୍କୁ ସାଙ୍ଗରେ ନେଇ ଆସିଲେ। ରାଜା ଦଳ ନିଜର ବାହାଦୁରୀ ଦେଖାଇବା ପାଇଁ କେତେ ରକମର ବାଜା ସାଙ୍ଗରେ ନେଇ ଆସିଥାନ୍ତି। ବାହାଘର ସରିବା ପରେ ସମସ୍ତେ ଭୋଜି ଖାଇ ମୂଷା ରାଜା ଓ ମୂଷୀ ରାଣୀଙ୍କୁ ଆଶୀର୍ବାଦ ଦେଇ ମନ ଖୁସିରେ ଘରକୁ ଫେରିଲେ। ତ ଚାଲ ପଢ଼ିଦେଲେ ଗପଟିକୁ। ତ ତାକୁ ଦେଖିକି ଆମକୁ କିଛି ପ୍ରଶ୍ନ ଦେଇଥିବ ଆଉ। ଦେଖ ଶିକ୍ଷଣ କାର୍ଯ୍ୟ 2ଟିକୁ। ପ୍ରଥମ ବାକ୍ସ ଭିତରେ ଥିବା ଶବ୍ଦର ଅର୍ଥ ଦ୍ୱିତୀୟ ବାକ୍ସ ଭିତରେ ଅଛି। ଆସ ଠିକ୍ ଅର୍ଥଟି ବାଛିକି ଲେଖିବା। ଇଏ ହେଉଛି ପ୍ରଥମ ବାକ୍ସ। ତ ପ୍ରଥମ ବାକ୍ସରେ ଯେଉଁ ଶବ୍ଦ ଯାକ ଅଛି ତାର ଅର୍ଥ, ତାକୁ ବୁଝାଉଥିବା ଅର୍ଥ ଯାକ ଏଇ 2 ନମ୍ବର ବାକ୍ସରେ ଅଛି। ବୁଝିଲ? ତାକୁ ମାର୍କ କରିକି ଆମେ କ'ଣ କରିବା, ଆମେ ଆମର ଉତ୍ତର ଲେଖିବା। ତ ଦେଖ ପ୍ରଥମେ ଅଛି ଆମର ବେଶ ପକାଇବା। କ'ଣ ଅଛି? ବେଶ ପକାଇବା। କ'ଣ ଅଛି ନା ବେଶ ପକାଇବା। ତ ବେଶ ପକାଇବାକୁ ଏ ଭିତରୁ ଆମେ ବାଛିବା ଯେ ତାକୁ କେଉଁଟା ଠିକ୍ ହେବ। ମାନେ ବେଶ ପକାଇବାର ଅର୍ଥ କ'ଣ ହେବ? ବେଶ ପକାଇବା ଅର୍ଥ କ'ଣ? ଖୋଜିବା, ପୋଷାକ ପିନ୍ଧିବା। ବୁଝିଲ? ତ ଏଠି ଲେଖିଦେବା ବେଶ ପକାଇବା, ପୋଷାକ ପିନ୍ଧିବା। ତାପରେ ରହିଲା ରକମ। ରକମ କହିଲେ ପ୍ରକାର। ବୁଝିଲ? ରକମ କହିଲେ ପ୍ରକାର। ବାହାଦୁରୀ କହିଲେ ବଡ଼ ପଣିଆ। ଏଠି ଅଛି ବଡ଼ ପଣିଆ। ତାପରେ ଦୂତ। ଦୂତ କହିଲେ ସମ୍ବାଦ ବାହକ। ନଅର କହିଲେ ତ ଜାଣିଛ ରାଜପ୍ରସାଦ। ଚେଲା କହିଲେ ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ସନ୍ନ୍ୟାସୀ କହିଲେ କ'ଣ? ସନ୍ନ୍ୟାସୀ କହିଲେ ଆମର ସାଧୁ। ହାଜର କହିଲେ କ'ଣ? ଉପସ୍ଥିତ। ବୁଝିଲ? ଏଠି ଲେଖା ଅଛି, ଭଲ ଭାବରେ ଦେଖିନିଅ। ଶିକ୍ଷଣ କାର୍ଯ୍ୟ 3 ଦେଖ। ଯେପରି ସେ କହିଛି, ଦେଖ ଯେପରି ଭକ୍ତି ଶୂନ୍ୟ ଅର୍ଥକୁ ବୁଝାଇବା ପାଇଁ ଭକ୍ତିହୀନ। ଭକ୍ତି ଶୂନ୍ୟରୁ ଭକ୍ତିହୀନ ହେଲା। ସେପରି ତଳେ ମଧ୍ୟ କିଛି ଅର୍ଥ ଦେଇଛି, ତାର ଶବ୍ଦ ଆମେ ଲେଖିବା। ଜ୍ଞାନ ଶୂନ୍ୟ କ'ଣ ହେବ? ଜ୍ଞାନହୀନ। ଭକ୍ତି ଶୂନ୍ୟରୁ ଭକ୍ତିହୀନ ହେଲା, ତ ଜ୍ଞାନ ଶୂନ୍ୟରୁ ଜ୍ଞାନହୀନ ହେବ। ସେଭଳି ଧନ ଶୂନ୍ୟରୁ ଧନହୀନ। ବୁଝିଲ? ତ କାର୍ଯ୍ୟପଦ 5 ଦେଖ କ'ଣ କହିଲା। ତ କହିଲା ଶିକ୍ଷଣ କାର୍ଯ୍ୟ 1ଟା ଦେଖ। ଶିକ୍ଷଣ କାର୍ଯ୍ୟ 1 ଦେଖ। ସେ କହିଲା କି ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବ। ଏଇଟା ଆଶୀର୍ବାଦ ଦେଇଛି। ଆଶୀର୍ବାଦର 3ଟା ଆଶୀର୍ବାଦ ଦେଇଛି। ଏଠାରୁ ଠିକ୍ ବନାନ ଲାଗିକି କେଉଁ ଶବ୍ଦଟି ଠିକ୍ ଅଛି ସେଇଟାକୁ ଲେଖିବା। ତ ଏଇଟା ଠିକ୍ ଅଛି, ଏଟାକୁ ଏଥିରେ ଲେଖିଦେବା। ବେଶ, ଠିକ୍ ବେଶ ମଧ୍ୟ 3ଟା ଅଛି। ଏଥିରୁ କେଉଁଟା ଠିକ୍ ହେବ? ଏ ବେଶଟି ଠିକ୍ ହେବ। ଆକୁ ଏଠି ଲେଖିବ। ଶିକ୍ଷିତ ମଧ୍ୟ ସେଭଳି କେଉଁ ଶିକ୍ଷିତ ହେବ? ଏ ଶିକ୍ଷିତଟା ହେବ। ଆକୁ ଏଠି ଲେଖିନେବ। ମାନେ ଶିକ୍ଷଣ କାର୍ଯ୍ୟ 2 ଦେଖ କ'ଣ କହିଛି ନା, ଆସ ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ବସାଇ ରହି ରହି ପଢ଼ିବା। ତ ଚାଲ ଉପଯୁକ୍ତ ବିରାମ ଚିହ୍ନ ଦେବା। କେଉଁଠି କେଉଁଠି ଲାଗିବ? ସେ କହିଛି ଜଣେ ଦୂତ କହିଲା। ଜଣେ ଦୂତ କହିଲା। ତ ଏଠି କ'ଣ ଲାଗିବ? କମା ଗୋଟେ ଲାଗିବ। ଏଠି କହିଲା ପାଖରେ ଗୋଟେ କମା ଦେବ। ଦୂତ କହିଲା, ଦେଖ ଆଗରେ ସୁନ୍ଦର ନଅରଟିଏ ଦେଖାଯାଉଛି। ତ ଏଠି କ'ଣ କରିବ? ଏଠି ଡବଲ କୋଟ୍ ଚିହ୍ନ ଦେବ, ଡବଲ କମା ଦେବ। ଦେଖ ଉପରକୁ ହେଲା। ଦେଖ ଆଗରେ ସୁନ୍ଦର ନଅରଟିଏ ଦେଖାଯାଉଛି। ତ ଏଠି କମା ଗୋଟେ ଦେବ ଯାଉଛି ପାଖରେ। ଚାଲ ଆମେ ସେଠାକୁ ଯାଇ ପଚାରି ବୁଝିବା। ତ ବୁଝିବା ପାଖରେ ଗୋଟେ କ'ଣ କରିବ? ଏମିତି ଗୋଟେ ଗାର ଦେଖି ତା ଉପରେ କ'ଣ କରିବ? ଡବଲ କୋଟ୍ ଚିହ୍ନ ଦେବ। ବୁଝିଲ? ଅନ୍ୟ ଦୂତଟି କହିଲା। ଏ କହିଲା ପାଖରେ ଗୋଟେ କମା ଦେବ। ବା ଠିକ୍ କଥା କହିଛୁ। ତ ଏଠି କ'ଣ ହେବ? ଏଠି ଡବଲ କୋଟ୍ ଦେଲା ପରେ ଏଠି ଗୋଟେ ଡବଲ କୋଟ୍ ଦେବ। ତ ବା ପାଖରେ ଗୋଟେ ଏମିତି ଦେବ। ଆଉ କ'ଣ? ଠିକ୍ କଥା କହିଛୁ। ବାସ୍ ଫୁଲ୍ ଷ୍ଟପ୍ ଦେବ। ଏଠି ଗୋଟେ ଦେଇଦେବ। ବୁଝିଲ? ତ ଜଣେ ଦୂତ କହିଲା, କହିଲା ପାଖରେ ଗୋଟେ କମା ଚିହ୍ନ ଦେବ। ତାପରେ ଦେଖ ପୂର୍ବରୁ, ମାନେ ଷ୍ଟାର୍ଟ କରିବା ପୂର୍ବରୁ ଡବଲ କୋଟ୍ ଦେବ।
देख आगरे सुंदर नरटीए देखा जाऊँगी पाखे गोटे कमा दब चल आम सेठाक जाए पचारि बुझा तो सेठी गोटे पूरा फुल स्टॉप गोटे गार दब आउे कौन डबल कोट शेष कर अन्य दूतटी कहला कहला पाखे कौन कर कहला पाखे गोटे कमा दब बुझल तापर कौन कर ये रही बा ठीक कथा कहीचु से बा ठीक कथा कहीचु पाखरे बार ऊपर को रही गोटे डबल कोट सेटा ये शेष हम आउ ठीक कथा कहीचु पाखरे गोटे फुल स्टॉप पड़ो बुझल। तो शिक्षण कार्य 3 देख अनुच्छेदटी पढ़ी तले थिबा प्रश्नर उत्तर लिखिबा अनुच्छेदटी को पढ़ा आ तार प्रश्न देछि आम उत्तर लिखिबा। तो कौन कही देख डाक्तरी पढ़े 64 वर्ष बयसर जयकिशोर दृढ़ इच्छाशक्ति पाखरे हार मानिला बयस चाकरी अवसर नेबा पर मध्य पाठपढ़ारे निजको नियोजित रख सफलता पाइले और 64 वर्ष बयस डाक्तरी पढ़िले जयकिशोर बुझल कौन कहले ना कहले कि दृढ़ इच्छाशक्ति पाखरे हार मानिला बयस चाकरी अवसर नेबा परे मध्य पाठपढ़ारे निजको नियोजित रखी सफलता पाइले और 64 वर्ष बयस डाक्तरी पढ़िले जयकिशोर निरंतर चेष्टा तांको जीवन में सफलता आनीदेला बुझल। ये किसी क्वेश्चन देछि देख कही क नंबर कही जयकिशोर दृढ़ इच्छा शक्ति पाखरे कौन हार मानिला से कहला कि जयकिशोर दृढ़ इच्छा शक्ति पाखरे कौन हार मानिला ना जयकिशोर दृढ़ इच्छा शक्ति पाखरे बयस हार मानिला उत्तर एमती रह बुझल। ख नंबर देख कहला जीवन सफलता पाइबा तुम्हें कौन करने को चाहब पिला माने जीवन में जिते तुम सफलता पाइबा चाहब ताले तुम कौन कर सेटा तुम उपर डिपेंडेंट तो सेटा तुम लिख किंतु ये देख एमती लिखिले हम जीवन में सफलता पाइबा आम निरंतर चेष्टा करने को चाहबू बुझल उत्तर एमती रह। कार्यफर्द 6 देख तो कहला कि तले दि जाइथिबा शब्दटी क्यों अर्थटी ठीक अच्छे आस कोठरी बाछि लिखा अगत्या से तुम गोटे देछि अगत्या अगत्या किछि से तुम ऑप्शन देछि तो एथिर बाछिकी तुम लिख अगत्या कहले कौन बुझुच द्रुत गति ना दुर्गति ना अन्य गति नथिबारु अगत्या कहले अन्य गति नथिबारु बुझल। कार्यफर्द 6 देख आकलन 2 तो प्रश्न 1 तुमको देछि तले दि जाइथिबा शब्दटी क्यों अर्थटी ठीक अच्छी आस कोठरी रे बाछि लिखिबा तो अगत्या अगत्या देछि से अगत्या कहले से तुमको 3टी ऑप्शन देछि एठी तुम बाछिकी लिख अगत्या कहले द्रुत गति को बुझाए ना दुर्गति को ना अन्य गति नथिबारु कहल तो उत्तर कौन ने अगत्या अर्थात अन्य गति नथिबारु बुझल पिला माने। तापर प्रश्न 2 देख प्रश्न 2 कहला मु मो जन्मभूमि को भल पाए यही वाक्य रे प्रथम पुरुष शब्दटी कौन है मु तो ये प्रथम पुरुष किए माने प्रथम किए आसला मु मो जन्मभूमि को भल पाए तो मु कहूँ ना तो ये प्रथम पुरुष किए मुटा हम प्रथम पुरुष। प्रश्न नंबर 3 देख से कहला अ कमा र कमा न अ र न अक्षर गुड़ी को सजाड़ी लिखले ठीक शब्दटी कौन है आशा तल कोठरी रे लिखा क देछि रन ख देछि नर ग देछि अरन उत्तर कौन हम नर बुझल। तो 4 नंबरटा देख 4 नंबर कौन कही पिला माने ठीक बनान थिबा शब्दटी को बाछि तल कोठरी लिखा तो ठीक बनान कहले कौन माने आकार हसिकार दीर्घिकार सब ठीक रे लगी कि ना सेमती देखा सन्यासी ए सन्यासीटा तुमको ठीक लगुच कि ना ए सन्यासी नुह ए सन्यासी ए सन्यासीटा आमको ठीक लगुच कौन तो ये तो ठीक बनान थिबा शब्दटी तो सन्यासी ये है ठीक बुझल। तो 5 नंबरटा देख कहला कि बंधनी मध्यरु ठीक शब्द खोजी शून्य स्थान पूरण कर विकास सब कार्य निजर कौन देखाए ये देछि ऑप्शन देछि सबू हस खुशी अच्छी करे खरे मत देवा गरे बहादुरी तो उत्तर कौन रहा बहादुरी विकास सब कार्य निजर बहादुरी देखाए बुझल पिला माने। तो से प्रश्न नंबर 6 कहला बेश पकाइबार अर्थ तले लिखित
କେଉଁଠି ଠିକ୍ ତାହା ତଳ କୋଠରୀରେ ଲେଖିବା। ବେଶ ପକାଇବା, ବେଶ ପକାଇବା ଅର୍ଥ କ'ଣ ବୁଝୁଛ? ପୋଷାକ ଫୋପାଡ଼ି ଦେବା କି? ନା। ପୋଷାକ ପିନ୍ଧିବା ନା ପୋଷାକ ଓହ୍ଲାଇବା? ପୋଷାକ ପିନ୍ଧିବା। ବେଶ ପକାଇବାର ଅର୍ଥ ହେଲା ପୋଷାକ ପିନ୍ଧିବା, ବୁଝିଲ? ତ ପ୍ରଶ୍ନ ନମ୍ବର 7 ଦେଖ, କହିଲା କି ବାକ୍ୟରେ ଯେଉଁ ବିରାମ ଚିହ୍ନର ବ୍ୟବହାର ହୋଇଛି ତାହାକୁ କୋଠରୀରେ ଲେଖିବା, ବୁଝିଲ? ତ ତୁମେ ଆଜି କେତେ ସୁନ୍ଦର ଦିଶୁଛ। ତ ଏଠି କେଉଁ ବିରାମ ଚିହ୍ନ ବ୍ୟବହାର ହୋଇଛି ଦେଖିଲ? ଏଇଠି ଦେଖ କ'ଣ ଲାଗିଛି ନା ପ୍ରଶ୍ନବାଚୀ ବିରାମ ଚିହ୍ନ। କ'ଣ ଲାଗିଲା? ଏଇଟା ହେଉଛି ପ୍ରଶ୍ନବାଚୀ ନା ନାହିଁ? ତ ଏଠି ଲେଖିବ ପ୍ରଶ୍ନବାଚୀ ବିରାମ ଚିହ୍ନ, ବୁଝିଲ ପିଲାମାନେ? ତ ପ୍ରଶ୍ନ ନମ୍ବର 8 ଦେଖ, 8 କହିଛି ଯେଉଁ ବାକ୍ୟଟି ଠିକ୍ ଭାବେ ଲେଖାଯାଇଛି, ଯେଉଁ ବାକ୍ୟଟି ଠିକ୍ ଭାବେ ଲେଖାଯାଇଛି ଆସ ତାହା ଖାଲି ଘରେ ଲେଖିବା। ତ କ'ଣ ଦେଇଛି? ନାମ ଭାରତ ଆମ ଦେଶର। ଏଇଟା ତମକୁ ଠିକ୍ ଲାଗୁଛି କି? ନା। ଖ ନମ୍ବରଟା ଦେଖ, ଭାରତ ଆମ ଦେଶର ନାମ। ଏଇଟା ଠିକ୍ ଲାଗୁଛି କି? ନୁହଁ। ଗଟା ଦେଖ, ଆମ ଦେଶର ନାମ ଭାରତ। ଇଏ ଆମକୁ ଠିକ୍ ଲାଗିଲା, ତ ଏହାକୁ ଆମେ ଏଠି ଲେଖିଦେବା। ତ ଦେଖ ଆଉ କ'ଣ କହିଛି? ତଳ ଲିଖିତ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ତିଆରି କରିବା ଓ ତଳ କୋଠରୀରେ ଲେଖିବା। ମୂଲ୍ୟବାନ ପୋଷାକ ଓ ଅଳଙ୍କାର ପିନ୍ଧି ସଜେଇ ହେବା ଉପଯୁକ୍ତ ବେଶ ନୁହେଁ, ନିଜକୁ ଭଲ ଗୁଣରେ ସଜେଇବା ହିଁ ସୁନ୍ଦର ବେଶ। ତା ପାଇଁ ଗୋଟେ ପ୍ରଶ୍ନ ବନେଇବା। ଏଇଟା ହେଉଛି ଉତ୍ତର। କେଉଁଠୁ ନା ଏଇଠୁ ଉତ୍ତର। ଏ ମୂଲ୍ୟବାନଠୁ ସୁନ୍ଦର ବେଶ ଯାଏଁ ହେଉଛି ଉତ୍ତର। ଏହାକୁ ପଢ଼ିକି ଆମେ ଗୋଟେ ପ୍ରଶ୍ନ ବନେଇବା। ତ ଦେଖ ଏଠି ପ୍ରଶ୍ନ କ'ଣ ହେବ ନା ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ, ବୁଝିଲ? 10 ନମ୍ବର ଦେଖ, 10 ନମ୍ବର କହିଲା ସତ କହିବା ଯେପରି ଗୋଟେ ଭଲ ଗୁଣ, ସେଭଳି ଆଉ ଗୋଟିଏ ଭଲ ଗୁଣର ନାମ ଲେଖ। କ'ଣ ନା ଭଲ ବ୍ୟବହାର କରିବା ବି ଗୋଟେ ଭଲ ଗୁଣ, ଭଲ ପାଠ ପଢ଼ିବା ବି ଗୋଟେ ଭଲ ଗୁଣ, ବୁଝିଲ? ଲେଖିବ, ଏମିତି ଲେଖିବ ଯେଉଁଟା ମଧ୍ୟ, ବୁଝିଲ? ତ ସରିଲା ଏଭଳି ଭାବେ ଆମର ତ କାର୍ଯ୍ୟପୁସ୍ତିକାଟା ସରିଲା। ତ ଆହୁରି ମଧ୍ୟ ଅଛି କିଛି। କାର୍ଯ୍ୟପଦ 4 ଇଏ ଥିଲା, ଇଏ କାର୍ଯ୍ୟପଦ 4ରେ ଆଉ କାର୍ଯ୍ୟପଦ 5 ମଧ୍ୟ କଲେ। ବାକି ଯାହା ରହିଲା କାର୍ଯ୍ୟପଦ 6 ମଧ୍ୟ କରିଛେ। ତ ଆଉ ବାକି ଯାହା ରହିଲା ମୁଁ ତୁମକୁ ଅଲଗା ଭିଡ଼ିଓରେ ବୁଝେଇକି ଅପଲୋଡ଼ କରିବି, ବୁଝିଲ ପିଲାମାନେ? ଥ୍ୟାଙ୍କ ୟୁ।